ଗଙ୍ଗଶିଉଳି ଗଛ ବା ଫୁଲ ବିଷୟରେ ଆମେ ସମସ୍ତେ ଜାଣନ୍ତି। ଏହି ଫୁଲକୁ ଆମେମାନେ ପୂଜା କଲାବେଳେ ବି ଠାକୁରଙ୍କ ପାଖରେ ଦିଅନ୍ତି। ଗଙ୍ଗଶିଉଳି ଫୁଲ ରାତିରେ ଫୁଟି ରାତିରେ ଝଡିଯାଏ। ସେହି ଫୁଲର ଏତେ ସ୍ୱାସ୍ଥ୍ୟଗତ ଫାଇଦା ଅଛି ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗଙ୍ଗଶିଉଳି ଗଛରେ ଥିବା ଫୁଲ, ମଞ୍ଜି, ପତ୍ର ଆଦି ସବୁ ସ୍ୱାସ୍ଥ୍ୟ ପାଇଁ ରାମବାଣ ପରି କାମ କରେ। ତେବେ ଚାଲନ୍ତୁ ଜାଣିବା ସେ ବିଷୟରେ। ଗଙ୍ଗଶିଉଳି ଗଛର ମଞ୍ଜିକୁ ପେଷ୍ଟ କରି ମୁଣ୍ଡରେ ଲଗାଇଲେ ଡ୍ୟାଣ୍ଡ୍ରଫ ଛାଡିଯାଏ। ଯଦି କାଶ ହେଉଥାଏ ଗଙ୍ଗଶିଉଳି ପତ୍ର କାଢା କରି ପିଇଲେ ଠିକ ହୋଇଯିବ। ଜ୍ୱର କି ଥଣ୍ଡା ହୋଇଥିଲେ ଗଙ୍ଗଶିଉଳି ପତ୍ରର କାଢା ପିଇଲେ ଠିକ ହୋଇଯିବ। ପେଟରେ ଜିଆ ବା ଦସି ପୋକ ହୋଇଥିଲେ ଗଙ୍ଗଶିଉଳି ପତ୍ର କାଢା ପିଇଲେ ଠିକ ହୋଇଯିବେ। କିଡନୀ ସମସ୍ୟା ଥିଲେ ଗଙ୍ଗଶିଉଳି ଫୁଲ ଖାଇଲେ ଠିକ ହୋଇଯିବେ। ବେଶୀ ଖାଇବେ ନାହିଁ, ମାତ୍ର ଦିନକୁ 2ଟି ଖାଇବେ। ଯଦି ଆପଣଙ୍କର କୌଣସି ବାତ ରୋଗ ଅଛି ତେବେ ଗଙ୍ଗଶିଉଳି ପତ୍ରର କାଢା ରାମବାଣ ପରି କାମ ଦେଇଥାଏ। ଯଦି ଗୋଡ, ହାତ ବା କମର ଯନ୍ତ୍ରଣା ବା ଜଏଣ୍ଟ ପେନ୍ ହୋଇଥାଏ ତାହେଲେ ଗଙ୍ଗଶିଉଳି କାଢା ପିଅନ୍ତୁ, ଗ୍ୟାରେଣ୍ଟି ପୁରା ଠିକ ହୋଇଯିବ। ଗଙ୍ଗଶିଉଳି ଫୁଲ ଖାଇଲେ ସେକ୍ସ କ୍ୟାପାସିଟି ବଢେ। ସବୁଠୁ ବେଶୀ ଲାଭ ଦିଏ ବାତ ରୋଗ ପାଇଁ।